ଆଜି ହେଉଛି ଶୁକ୍ରବାର। ସାଙ୍ଗମାନେ ଭାଦ୍ରବ ମାସଟା ମୋର ପୁରା କାର୍ତ୍ତିକ ମାସ ଭଳିଆ ଯାଉଛି। ଖୁଦୁରୁକୁଣି, ବୁଧେଇ ଓଷା, ଗଣେଶ ପୂଜା, ସଂକ୍ରାନ୍ତି, ଜନ୍ମାଷ୍ଟମୀ, ରାଧାଷ୍ଟମୀ ଇଏ ସବୁ କରିକା ମୁଁ ଟୋଟାଲି ନନଭେଜ୍ ଖାଇ ହିଁ ପାରିନି। ତ ଆଜି ଯେହେତୁ ମୁଁ ଦେଖିଲି ଶେଷ ପାଳି ବୁଧେଇ ଓଷା ବି ପଳେଇ ଯାଇଛି, ଖୁଦୁରୁକୁଣି ବି ସରିଯାଇଛି, ରାଧାଷ୍ଟମୀ, ଜନ୍ମାଷ୍ଟମୀ, ଗଣେଶ ପୂଜା ସବୁ ସରିଯାଇଛି। ତ ମୁଁ ଏବେ ଷ୍ଟାର୍ଟ କଲି। ଆମେ କ'ଣ କଲୁ ନା ଗୋଟେ କଦଳୀପତ୍ର ଆଣିକିରି ସେଥିରେ ପୁରା ଭଲରେ ଭାତ କଷା କଷା ଅଣ୍ଡା ତରକାରୀ କରିଦେଇଥିଲି ପୁରା। ଏବେ ବି କହିଲା ବେଳକୁ ବି ପାଟିରେ ପାଣି ଆସିଯାଉଛି। ତ ପୁରା ଭଲକିନି ବାଢ଼ି ଦେଇକି ଟିକେ ଆଚାର ଟିକେ ପିଆଜ ଲଗେଇକିରି ବାସ୍ ଆଉ କିଏ ରୋକିପାରିବ, ମୁଁ ଆଉ ମୋ ହଜବେଣ୍ଡ ପୁରା ଖାଇକି ତାକୁ ଶେଷ କରିଦେଲୁ। ଏମିତି ଲାଗୁଛି ଯେମିତି ଆମେ ଛାଡ଼ ଖାଇ ପାରୁଛୁ। ଏବେ ବି କହୁଛନ୍ତି କାହାକୁ ପୂର୍ଣ୍ଣିମା ଆସିନି, ବଟ୍ ଇଟ୍ସ ଓକେ ନା, କେବଳ ଗୋଟିଏ ଦିନ ହିଁ ମୋତେ ମିଳୁଛି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।